ସମ୍ବଲପୁର ପ୍ରଶାସନର ଅବହେଳାରୁ ଅଣଦେଖା ଅଭିଯୋଗ। ଜାତୀୟ ରାଜପଥ ଅବରୋଧ କଲେ ଖରେପାଲି ଅଞ୍ଚଳବାସୀ। ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି। ଆନ୍ଦୋଳନରେ ଅଞ୍ଚଳବାସୀରୁ ଜିଲ୍ଲା ବିଜେପି ସାମିଲ। ବିବାଦନେ ସୁନ୍ଦରଗଡ଼ ରାଜଗାଙ୍ଗପୁର ତହସିଲଦାର ଆଦିବାସୀ ସରକାରୀ ଜମିକେ ପୁଞ୍ଜିପତିଙ୍କେ ବିକୁଥିବା ଅଭିଯୋଗ। ସଙ୍ଗୀନ ଅଭିଯୋଗ ଆଣିଲେ ତହସିଲଦାରଙ୍କ ପତ୍ନୀ, କହିଲେ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି ତହସିଲଦାର। କଲାହାଣୀ ଗୋଲାମଣ୍ଡା ବିଜୁ ଏକ୍ସପ୍ରେସ ୱେନେ ସ୍କୁଲ ଛାତ୍ରଛାତ୍ରୀଙ୍କ ରାସ୍ତାରୁ ଓଭରବ୍ରିଜ ନିର୍ମାଣ ଦାବିନେ ରାସ୍ତା ଉପରେ ସ୍କୁଲ ପିଲା। ଛକ ଅଞ୍ଚଳରେ ହେଉ ଟ୍ରାଫିକ ବ୍ୟବସ୍ଥା, ଜୀବନକେ ବାଜିନେ ଲଗେ କରି ସବୁଦିନେ ଯିବା ଆସିବା କରୁଛନ୍ ଛାତ୍ରଛାତ୍ରୀ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମରୁଡ଼ି, ଖାଲି ପଡ଼ିଛେ 120 ପ୍ରଫେସର ପଦବୀ। 16 ବିଭାଗନେ ଜଣେ ବି ନାଇଁ ନ। ଗେସ୍ ଫ୍ୟାକଲ୍ଟିନେ ଚାଲୁଛେ କାମ। ଆସବାର 7 ମୁଲ ହେବା କ୍ଲାସ, କାଣା ହେବା ଛାତ୍ରଛାତ୍ରୀଙ୍କର ଭାଗ୍ୟ। ଚାଷୀଙ୍କର ପିଛା ନାଇଁ ଛାଡ଼ବା ସମସ୍ୟା, ଫେର ଘାରଲା ବର୍ଷା ଡର। ମଣ୍ଡିନେ ପଡ଼ି ରହିଛେ ଲାଖ ଲାଖ ପ୍ୟାକେଟ ଧାନ। ସୀତା ଯାଡ଼େ ମଣ୍ଡି ଜଗି ରହିଛେ ଚାଷୀ, ଆରୁ କେତେ ଦିନ ଗଲେ ଚେଦବା ପ୍ରଶାସନ। ନୂଆ ନିର୍ମାଣ ରାସ୍ତାନୁ ଉଠୁଛେ ପିଚୁ, ନିମ୍ନମାନର କାମ ବନ୍ଦ କରବାକେ ଅଞ୍ଚଳବାସୀଙ୍କର ଦାବି। ଠିକାଦାର ପୂର୍ତ୍ତ ବିଭାଗର ମନମାନି ଅଭିଯୋଗ। କାମକେ ନେଇ ଆସିବା ଭିତରେ ଲୋକଙ୍କର ଭିତରେ ବଢ଼ୁଛେ ଅସନ୍ତୋଷ।